ଆସୁଛି ପାର୍ବଣ ଋତୁ। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର, କାରିଗରଙ୍କ ରଙ୍ଗ ତୁଳିରେ ଜୀବନ୍ତ ହୋଇ ଉଠେ ମାଟିର ମୂର୍ତ୍ତି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗରଙ୍କ ପରିବାର, କାରିଗରଙ୍କ ରଙ୍ଗ ତୁଳିରେ ଜୀବନ୍ତ ହୋଇ ଉଠୁଛି ମାଟିର ମୂର୍ତ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। ଆସନ୍ତା 19 ତାରିଖରେ ଗଣେଶ ପୂଜା, ଗଣେଶ ପୂଜା ପରେ ଆସନ୍ତି ଜଗତ ଜନନୀ ମା ଦଶଭୁଜା। ଦୋଳ ପୂର୍ଣ୍ଣିମା ଠାରୁ ମାଟି ଚକୁଟ ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା ହୁଏ। ଖୁଦୁରୁକୁଣି ବିଶ୍ୱକର୍ମା ଗଣେଶଙ୍କ ଭଳି କି ଭଳି ମୂର୍ତ୍ତି ତିଆରି କରାଯାଏ। ଏବେ ବିଶ୍ୱକର୍ମା ଓ ଗଣେଶ ମୂର୍ତ୍ତି ତିଆରି କାମ ପ୍ରାୟ ସରି ଆସିଲାଣି। ଠାକୁର ତ ଇଏ ଠାକୁର ମୂର୍ତ୍ତି ତିଆରି କରିଛି, ଇଏ ଯାଇକି ଆଉ ଗୋଟେ ପେଣ୍ଡାଲ ପୂଜାକୁ ହେଉଛନ୍ତି। ପୂଜା ପାଇଲା ପରେ ଯେଉଁ ଖୁସି, କିଏ ମୂର୍ତ୍ତି କରିଛି ନା ଅମକେ କୁଳମଣି ବେହେରା କରିଛି, ସେଇ ଖୁସିଟା ମୋତେ ବହୁତ ଦିଏ। ପଇସା ପତ୍ର ମ୍ୟାଟର ନୁହେଁ, ସେଇଟା ବହୁତ ଦିଏ। ସମସ୍ତେ ମୂର୍ତ୍ତି କରିପାରିବେ ନା ପେଣ୍ଡାଲ ଯାଇ ପୂଜା କରିପାରିବେ, ମୁଁ କରୁଛି ବା ମୋରି ଭଳିଆ କାରିଗର ଯିଏ କରୁଛନ୍ତି ପୂଜା ପାଉଛନ୍ତି, ସେଇଟା ଖୁସି। ଗଣେଶ ପୂଜା ପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି କାରିଗର, ଯାହାକୁ ଜୀବନ୍ତ କରି ଗଢ଼ୁଛନ୍ତି ମୂର୍ତ୍ତି କାରିଗର ପାର୍ଥ ସାରଥୀ ବେହେରା। ପିଲାଟି ଦିନରୁ କାରିଗର ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ଜଣେ ସଫଳ କାରିଗର ବନେଇଛି। ଏବେ ନିଜେ ମାସକୁ 1000-1000 ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବାର ସୁଯୋଗ ଦେଇଛନ୍ତି। 19 ତାରିଖରେ ପୂଜା, ହାତରେ ଆହୁରି ସମୟ ବହୁତ କମ୍ ଅଛି, ତେଣୁକରି ଆମେ ଚାହୁଁଛୁ କି ଯେତେ ଶୀଘ୍ର କାମ ସାରିଦେଲେ ଆମକୁ ହାଲକା ହେବ, ଏବଂ ବହୁତ ପରିଶ୍ରମ ବି ଆମେ ଆଧିରେ କରିଛୁ, ଆଉ ବହୁତ ଖୁସି ବି ଲାଗୁଛି। କାମ ତ ମୂର୍ତ୍ତିର ଯାହା କାମ, ପ୍ରଥମେ କାଠ ବାଉଁଶ ସଂଗ୍ରହ କରି ମେଢ଼ ଫ୍ରେମ୍ ତିଆରି କରୁ। ଫ୍ରେମ୍ ତିଆରି କରିସାରିଲା ପରେ ନଡ଼ାରେ ମୂର୍ତ୍ତି ବନ୍ଧାଯାଏ, ବନ୍ଧା ସରିଲା ପରେ ମାଟି ଚକୁଡ଼ା ହୁଏ, ମାଟି କାମ ହୁଏ, କାମ ପରେ ତାପରେ ପୁଣି ଏକ ମାଟିଆ ପରେ ଦୁମାଟିଆ ହୁଏ, ଦୁମାଟିଆ ପରେ ତାପରେ କାମ ଫିନିସିଂ ହୁଏ, ଫିନିସିଂ ପରେ କଲର୍ ଦିଆଯାଏ। ପାର୍ଥ ରାଜ୍ୟ ବାହାରେ ହେଉଥିବା ବିଭିନ୍ନ ମୂର୍ତ୍ତିକୁ ଅନୁକରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି, ଯାହାକୁ ପସନ୍ଦ କରନ୍ତି ଗ୍ରାହକ। କେବଳ ମୁର୍ମଣୀ ମୂର୍ତ୍ତି ନୁହେଁ, ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତି ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି। ମୂର୍ତ୍ତିଗୁଡ଼ିକରେ କୁଞ୍ଚ ଡିଜାଇନ୍ କରିବା ତାଙ୍କର ଅନ୍ୟତମ ସ୍ୱତନ୍ତ୍ର ଗୁଣ, ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଗ୍ରାହକ ଏଠାରେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଭିଡ଼ ଜମାଇଥାନ୍ତି। ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଅନେକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଗକୁ ସମସ୍ତ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମୁଁ ବହୁତ ଖୁସି ଅଛି ଏ ଲାଇନ୍ରେ କାମ କରିକି। ଲୋକମାନେ ବହୁତ ମାନେ ମୁମ୍ବାଇର ଲାଲବାଗର ଯେଉଁ ମୂର୍ତ୍ତି ହୁଏ ସେଇ ଷ୍ଟାଇଲର ମୂର୍ତ୍ତି ଉପରେ ବହୁତ ଡିମାଣ୍ଡ ଅଛି ଏଠି। ମୂର୍ତ୍ତି ନିର୍ମାଣ ଆମର ବାଉଁଶ ନଡ଼ା ଆଉ ମାଟି ଏସବୁ ଲାଗେ, ତା'ର ପ୍ରୋସେସ୍ ଅଛି। ଆଗେ ପ୍ରଥମେ ତ ଆମେ ଫ୍ରେମ୍ ତିଆରି କରୁ, ଫ୍ରେମ୍ ତାପରେ ନଡ଼ାରେ ଆମର ବନ୍ଧା ହୁଏ, ତାପରେ ଏକ ମାଟିଆ ହୁଏ, ଦୁମାଟିଆ ହୁଏ, ତାପରେ ଆମର କଲର୍ ଫିନିସିଂ ହେଇ କଲର୍ ଦିଆଯାଏ। ପାର୍ଥ ନିଜ ବାପାଙ୍କଠାରୁ ଏହି ମୂର୍ତ୍ତି ତିଆରି କଳା ଶିଖିଥିବା ବେଳେ ଆଗକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଷ୍ଠିତ କାରିଗର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ବିଞ୍ଝାରପୁର ଗୁଲଶାନ ରାଜ ଜଲିଖାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।